Hello everyone. Good morning. Mo sakal sakal palasi walking pai night duty sariba pore to eita hochi children's park jehetu aji amaro quarter kam hobo mane ame tike jori modification karibu sei kam hobo sethi pai mo asichi to aji amaro start hobo kam to se ब्लैक फिनाइल टिके दरकार थिला साप हाब बाहर के कौन करिवे बोली जेहेतु सब सफा हाब मैंने फ्रंट साइड आउ बैक साइड तो ये ब्लैक फिनाइल आने जाइंट मुझे चिल्ड्रेन्स पार्क में मुझे वॉकिंग करुच्ची तो एमती ही आउ चल जाम क्वार्टर कम आज जेहेतु फास्ट स्टार्ट है बुधवार डेट है 29 तारीख କେବେ ସରିବ କାମ କେ ଜାଣି ବହୁତ ହି ଟେନସନ୍ ହଁ ଯାଉଛି ଆସିଲେ ମୁଁ ଯାଉଛି ସେ ଡାକିଲେ ସେ ଯାଉଛି ମୁଁ ଚାଲି ଚାଲି ଯିବି ଟିକେ ୱାକିଂ ହେବ କାହିଁକିନା ଜିମ୍ ଯାଉଥିଲେ ଜିମ୍ ଛାଡ଼ି ଦେଇଛି 4-5 months ବହୁତ ସାରା କାମ ରହିଯାଉଛି ମୁଁ ଯାଇପାରୁନି ଆଉ ବାକି ଯେତିକି ସମୟ ଟାଇମ୍ ମିଳୁଛି ୱାକିଂ ବଗେରା କରିବା ପାଇଁ ତ ମୁଁ କରିନି ଆଉ ମୁଁ ଚାଲି ଚାଲିକିନା ଯାଉଛି ଏବେ ପାର୍କ ମୁଁ ଛାଡ଼ିଲି ତ ଆମର କ୍ୱାର୍ଟରଟା ଯେଉଁ ଆମେ ନ୍ୟୁ କ୍ୱାର୍ଟର ପାଇଛୁ ସେଇଟା ପୁରା କ୍ୱାର୍ଟର ଏଇଟା ହେଉଛି ପାର୍କ ପୁରା ଲାଷ୍ଟରେ ମାନେ ଏଇ ଗଳିର ପାର୍କର ଲାଇନ୍ରେ ଅଛି ମୋ କ୍ୱାର୍ଟରଟା ଲାଷ୍ଟରେ ତ ବହୁତ ଭଲ ଅଛି ଟିକିଏ ହସ୍ପିଟାଲଠୁ ଦୂର ଅଛି ବଟ୍ ଚଳିବ ଭଲ ଲାଗୁଛି ମୋତେ କମ୍ପ୍ଲିଟ୍ ହୋଇସାରିବା ପରେ କାମ ଫାମ କମ୍ପ୍ଲିଟ୍ ହୋଇସାରିବା ପରେ ତା'ପରେ ଜଣାପଡ଼ିବ କେମିତି କ'ଣ ଲାଗୁଛି ରହିବା ପରେ ଜଣାପଡ଼ିବ କେମିତି କ'ଣ ଲାଗୁଛି ତ ଚାଲନ୍ତୁ ଯିବା ପାଣି ପିଆ ସବୁ ଗଙ୍ଗା ସାର୍ ସମସ୍ତେ ଖାଇଦିଅନ୍ତୁ ଆମେ ଟିକେ ଖାଲି ଶବ୍ଦ ଫୋନ୍ ବି ଉଠଉ ନାହାନ୍ତି ସେଟା ଖାଇଦିଅନ୍ତୁ ଖାଇଦିଅନ୍ତୁ ତାଙ୍କୁ ଦେଇଦିଅନ୍ତୁ ଦିଅ ମୋତେ ଟିକେ ପ୍ରସାଦ ଖାଇବେ ନା ଆମେ ଟିକେ ପ୍ରସାଦ ଖାଇବେ ଆପଣ ମାନେ ଦେଖନ୍ତୁ ଆମର କାମ ଷ୍ଟାର୍ଟ ହେଇସାରିଲାଣି ଆଉ ଷ୍ଟାର୍ଟ ହେଇକି ପୁରା ଅଥା କାନ୍ଥ ପଳେଇଲାଣି ଆଉ ମୋତେ ବହୁତ ହି ଖୁସି ଲାଗୁଥିଲା କାହିଁକି ନା ପୂଜା ରୁମ୍ରୁ ହିଁ ଷ୍ଟାର୍ଟ ହେଲା ଏଇଟା ଯେଉଁ ଏବେ କାନ୍ଥ ଦିଆହେଉଛି ସେଇଟା ମୋର ପୂଜା ରୁମ୍ ଫ୍ରଣ୍ଟ ସାଇଡ଼୍ରେ ତ ମୋତେ ବହୁତ ହି ଭଲ ଲାଗୁଥିଲା ଆଉ ମୁଁ 12:30 ପର୍ଯ୍ୟନ୍ତ ମୁଁ ସେଇଠି ହିଁ ଠିଆ ହେଇକି ରହିଲି ଯେହେତୁ ଲେଟ୍ରେ କାମ ଷ୍ଟାର୍ଟ ହେଲା ଆଜି ଟିକେ ଲେଟ୍ରେ କାମ ଷ୍ଟାର୍ଟ ହେଲା ଫାଷ୍ଟରେ ତ ସେଥିପାଇଁ ବହୁତ ହି ଖରା ହେଇସାରିଲାଣି ମୁଁ ତଥାପି ମୁଁ ସେଠି ଛିଡ଼ା ହେଇ କାମ କରିଲି ଯେହେତୁ ମୁଁ ଡିଜାଇନ୍ ଦେଇଛି କେମିତି କ'ଣ ଘର ତିଆରି ହେବ ସେଥିପାଇଁ ମୁଁ ସେଠି ଛିଡ଼ା ହେଇକି ରହୁରହୁ ବହୁତ ହି ଟାଇମ୍ ହେଇଗଲାଣି ଆଉ ମୋର ପୁଣି ଯେହେତୁ ହସ୍ପିଟାଲରେ ଗୋଟେ ଆଜି ଫେୟାର୍ୱେଲ୍ ଭୋଜି ଥିଲା ଯିବା ପାଇଁ ଏବେ ଅଲରେଡ଼ି ଲେଟ୍ ହେଇସାରିଲାଣି ମୁଁ ଜଲ୍ଦି ଜଲ୍ଦି ବାହାରିକି ଏବେ ଯାଉଛି ହସ୍ପିଟାଲ ଭୋଜି ପାଇଁ ତ ଚାଲ ଜଲ୍ଦି ଜଲ୍ଦି ବାହାରିକି ଯିବା ନହେଲେ ସେଆଡ଼େ ଖାଇବା ସରିବଣି ଚାଲନ୍ତୁ ଆପଣମାନେ ଦେଖନ୍ତୁ ଆଜି ହେଉଛି ବୁଧବାର ସେଥିପାଇଁ ପୁରା ମାଛ ଫାଛ ଧରିକି ପଳେଇ ଆସିଛି ଆଉ ଆମେମାନେ ସମସ୍ତେ ମିଶିକି ଏଠି ଖାଉଛୁ ଅଲରେଡ଼ି ସମସ୍ତେ ଖାଇବା ତାଙ୍କର ସରିଗଲାଣି ଆଉ ପଳେଇଲେଣି ଆମେ ଲାଷ୍ଟ ପାଳିରେ ଯେଉଁମାନେ ଥିଲୁ ସେତିକି ଜଣ ଆମେ ଅଛୁ ମିଶ୍ର ବାବୁ ତାଙ୍କର ଏକୁଟିଆ ବସିକି ସର୍ଭ କରୁଛନ୍ତି ଅଳ୍ପ ଲୋକ ଅଛନ୍ତି ସେଥିପାଇଁ ସେଠି ଛିଡ଼ା ହୋଇଯାଇଛନ୍ତି ଆଉ ମୁଁ ଏବେ ମୋର ଖାଉଛି ଚକା ଆସନ ପକେଇକି ଖାଇଲେ ନା ଥ
ଗୋଟେ ଖାଉଛା ଗୋଟେ ଧରତା। ଏଇଠି ଦେଖନ୍ତୁ ଆମର ସ୍ପେଶିଆଲ ମେନୁ ହେଉଛି ଜଲଦିର ପାଣି, ଯିଏ ଯେତେ ପାଇଲେ ପିଇ ପାରିଲେ ଆଉ ଯିଏ ଯେତେ ପାରିଲେ ନେଇପାରିଲେ, କାହିଁକିନା ଆହୁରି ବି ବଳିଛି କିନ୍ତୁ ଭଲ ଲାଗେ ନାହିଁ ଜଲଦିର ପାଣି। ତଥାପି ଟ୍ରାଏ କଲି ଜମା ବି ଭଲ ଲାଗିଲାନି। ଆଉ ଏଇଟା ହେଉଛି ଆମ ଇଭିନିଂ ଟାଇମ୍ର ଇଏ ଧରିକି ଆସିଛନ୍ତି ମୋମୋ। ମୋ ପୁଅର ସ୍ପେଶିଆଲ ଖ୍ୱାଇସ୍ ଥିଲା, ବଟ୍ କ'ଣ ହେଇଛି ନା ସେ ଚିକେନ୍ ମୋମୋ ଆଣିଛନ୍ତି, ଯେଉଁଟାକି ମୁଁ ଖାଇବିନି। ମୋ ପୁଅ କେବଳ ଖାଇବ, ତା ମାଉସୀ ଖାଇବ। ତ ଚାଲନ୍ତୁ ମୋମୋ ଆମର ବନା ହେଉଛି, ରେଡ଼ି ହେଉଛି ମୋ ପୁଅ ଖାଇବା ପାଇଁ। ମୋମୋ ରେଡ଼ି, ଚିକେନ୍ ମୋମୋ ଆଉ ଖାଉଛନ୍ତି ଏଠି। ମୋ ମୁହଁରେ ଛିଟିକି ପଡ଼ିଲା, ଖାଉଛନ୍ତି ଏଠି ଡାଡୁନ ସ୍ୱାଇଁ। ଆଣ୍ଡ ସେଠି ମନ ଦୁଃଖରେ ବସିଛନ୍ତି ଆମର ମିସ୍ ହର୍ଷିତା। ମିସ୍ ହର୍ଷିତା ଏବେ ମୋ ପାଇଁ ପଳାଇ ଆସିଲା ଡିନର। ଡିନରରେ ମୋର ଅଛି ପଖାଳ ଭାତ, ପଖାଳ ଭାତ ସାଙ୍ଗରେ ମାଛ ଭଜା, ଶୁଖୁଆ ଭଜା ଆଉ ତାମ୍ପଡ଼ା ପଡ଼ିକି ଘାଣ୍ଟ ହୋଇଛି, ଆଉ ମାନେ ସାଇଡ଼୍ରେ ରଖାହୋଇଛି କଞ୍ଚା ଲଙ୍କା, ରସୁଣ ଆଉ ଲୁଣ ଟିକେ ପକାଇକି ଛେଚା ହୋଇଛି। ତ ବହୁତ ବଢ଼ିଆ ଟେଷ୍ଟି ଆଇଟମ୍ସ ଥିଲା। ଆଉ ଜାଣିଥିବେ, ଆପଣମାନେ ଜାଣିଥିବେ ଗରମ ଦିନରେ ପଖାଳର ମଜା କେମିତି, ସିଏ ରାତି ହଉ କି ଦିନ ହଉ, ଏବେ ଯେମିତି ଗରମ ହେଉଛି ବାପରେ, ପଖାଳ ଗଣ୍ଡେ ଟିକେ ଯଦି ଖାଇଦେବ ତୁମର ଆତ୍ମା ଶାନ୍ତି, ପେଟ ଶାନ୍ତି, ସବୁ ଶାନ୍ତି ଭାଇ। ଆଉ ତା ସାଙ୍ଗରେ ଶୁଖୁଆ ଭଜାଟା ଯେଉଁ ପଡ଼ିଛି, ଶୁଖୁଆରେ ମୋର ସବୁତକ ଭାତ ଉଡ଼ିଗଲା କୁଆଡ଼େ। ପଖାଳ ଭାତ ପୁରା ବାଡ଼େଇଦେଲି ଆଉ ଏବେ ଯାଉଛି ଡ୍ୟୁଟି ବାହାରୁଛି। ହେଲେ ଆଜିର ଦିନ ବି ଏମିତି ଥିଲା, ବହୁତ ଦିନ ସାରା ବ୍ୟସ୍ତ, ଆଉ ରାତିରେ ଏବେ ଡ୍ୟୁଟି, ନାଇଟ୍ ଡ୍ୟୁଟି। ଏବେ 10:00 ବାଜିଲାଣି, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଫ୍ରେଶନର୍ ଖାଉଛି, ଆଇଁଷ ଖାଇବି ତ। ବାଏ ବାଏ, ଗୁଡ଼ ନାଇଟ୍।